ଶାଗ ମାଛ ଦରରେ ବିକ୍ରି ହେଉଛି ସରକାରୀ ଜମି, କବ୍ଜା କରି ନେଉଛନ୍ତି ଜବରଦଖଲକାରୀ। କେମିତି ଜାଣିପାରିଲାନି ପ୍ରଶାସନ? କାହା ଜାଣତରେ ସରକାରଙ୍କ ଏକ ଏକର ଜମିକୁ କବ୍ଜା କରିନେଲେ ଜବରଦଖଲକାରୀ। ବର୍ତ୍ତମାନ କଟକ ସହରର ଧବଳେଶ୍ୱର କୋଡ଼ା ନିକଟରେ କଟକ ମହାନଗର ନିଗମ ପକ୍ଷରୁ ବସ୍ତି ଉଚ୍ଛେଦ କରୁଥିବା ସମୟରେ ଏପରି ପ୍ରଶ୍ନ ଏବେ ଉଙ୍କି ମାରୁଛି। ଦେଖନ୍ତୁ ଏହି ଜାଗାକୁ, ଯେଉଁଠି ଗୋଟିଏ ପରେ ଗୋଟିଏ ଘରେ ପଡ଼ି ରହିଛି ଛାତ, ଲାଗୁଛି ଆଜବେଶ। କେବଳ ଏତିକି ନୁହେଁ, କିଛି ଲୋକେ ଜମି ନେଇ ତାକୁ ବାଉଣ୍ଡ୍ରି ବୁଲାଇ କବ୍ଜା କରି ରଖିଛନ୍ତି। ପ୍ରକୃତରେ ଏମାନେ ବସ୍ତି ବାସିନ୍ଦା ଅଛନ୍ତି ନା ନାହିଁ ସେ ନେଇ ସିଏମ୍ସି ନିକଟରେ ଠୋସ୍ ପ୍ରମାଣ ନାହିଁ। ତେବେ ଏହି ଧବଳେଶ୍ୱର ଗଡ଼ାରେ ଅଧିକୃତ 60 ପରିବାରକୁ ଜମି ଦିଆଯାଇଥିବା ବେଳେ ଅନେକ ବ୍ୟକ୍ତି ବର୍ଷ ବର୍ଷ ଧରି ଘର କରି ରହୁଛନ୍ତି। ବର୍ତ୍ତମାନ ନିକଟରେ ତିଆରି ହୋଇଥିବା ଘରକୁ ଉଚ୍ଛେଦ କରାଯାଇଥିବା ବେଳେ ଜମି ବିକ୍ରି ନେଇ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଏମ୍ସି ପକ୍ଷରୁ କହିଛନ୍ତି। ଆଜି ଶାନ୍ତିପୂର୍ଣ୍ଣ ଭାବରେ ହେଲା, ଲୋକମାନେ ନିଜେ ସହଯୋଗ କରୁଛନ୍ତି। ଯେଉଁଟା ଅଣ୍ଡର କନଷ୍ଟ୍ରକ୍ସନ୍ ଘର ଅନଧିକାର ଭାବରେ ବାହାରୁ ଆସିକି ଲୋକ କରିଛନ୍ତି, ସେଇଟା ଭାଙ୍ଗିବା ପାଇଁ ବସ୍ତି ବାସିନ୍ଦା ନିଜେ ଦେଖାଉଛନ୍ତି। ଆମେ ସେମିତି କାହାକୁ ବେଘର କରୁନାହୁଁ ବା କାହାକୁ ଘରୁ ବାହାର କରୁନୁ, କେବଳ ଯେଉଁମାନଙ୍କର ଅଣ୍ଡର କନଷ୍ଟ୍ରକ୍ସନ୍ ଘର ଅଛି ସେ ତ ଆମେ ଭାଙ୍ଗିବୁ। କିଏ ଘରେ ରହୁଥିବେ ତାଙ୍କୁ ଆମେ ଭାଙ୍ଗୁନାହୁଁ, ଏଇଟା ଗୋଟେ ଲାଉଡ୍ ଆଣ୍ଡ କ୍ଲିୟର ମେସେଜ ଯେ ଯେଉଁମାନେ ରହୁଛନ୍ତି ଆମେ ଭାଙ୍ଗୁନାହୁଁ। କେବଳ ଅଧା କରିଥିବା ଘର ଯେଉଁମାନେ କେବଳ ମାନେ ଗୋଟେ ଏନକ୍ରୋଚ୍ କରିବାର ଉଦ୍ଦେଶ୍ୟ ନେଇକି ଘର କରିଛନ୍ତି, ଆମେ କେବଳ ସେଇ ଅନଅକୁପାଏଡ୍ ଘରକୁ ହିଁ ଭାଙ୍ଗୁ। ସେପଟେ ଜମି ଉଚ୍ଛେଦ ସମୟରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଉଚ୍ଛେଦ ପାଇଁ ଆସିଥିବା ଜେସିବିକୁ ବସ୍ତି ବାସିନ୍ଦା ବସ୍ତି ଭିତରେ ପ୍ରବେଶ କରାଇବାକୁ ଦେଲେ ନାହିଁ। ଅଧିକାରୀଙ୍କୁ କିଛି ସମୟ ଧରି ଅଟକ ରଖିଲେ ସ୍ଥାନୀୟ ବାସିନ୍ଦା। ବୁଝାସୁଝା ଓ ଆଲୋଚନା ପରେ ସିଏମ୍ସି ପକ୍ଷରୁ ଉଚ୍ଛେଦ ଆରମ୍ଭ ହୋଇଥିଲା। ଅନ୍ୟପଟେ ଦୂର ଦୂରାନ୍ତରୁ ଆସି ସରକାରୀ ଜମିରେ ଘର କରିଥିବା ଲୋକେ ଉଚ୍ଛେଦ ବେଳେ ନିଜେ ଭାଙ୍ଗି ପଡ଼ିଥିଲେ। କାହାଠାରୁ କିଣିଲେ, କିଏ ଜମି ଯୋଗାଇଲା, ସେ ନେଇ କ୍ୟାମେରା ସାମ୍ନାରେ କେହି ମୁହଁ ଖୋଲୁନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାର ଜମିରେ ଘର ତିଆରି କରିଥିବା ଯୋଗୁଁ ଏବେ ଉଚ୍ଛେଦ ପରେ ସେମାନେ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି। ନା ନା, ସେମିତି ନାହିଁ, କିଛି କହିନଥିଲେ, କିଛି ବି କହିନଥିଲେ, ସଡନ୍ ଆସିକି ଭାଙ୍ଗିଛନ୍ତି ଘର। ମୁଁ ସବୁ ବନଉଥିଲି ଆଣିକି ଆଙ୍କ ଘରେ ଥୋଇକି ଖାଇ ପିଇକି ଛୁଆଙ୍କୁ ଧରିକି ରହୁଥିଲି, ମୋର ତିନିଟା ମାଇକି ନା ଛୁଆ, ମୁଁ କଣ କରିବି ସାର? କଲେ ବି ତ ଦେଖିଲା, ଆପଣ ଦେଖୁଛନ୍ତି ନା, ସମସ୍ତେ ସେଇଭଳି କରିଛନ୍ତି, ତାହେଲେ ମତେ କେମିତି ମୁଁ ଜାଣିବି ଯେ ମୋର ଭାଙ୍ଗିଦେବେ ବୋଲି? ଆଗରୁ ବହୁତ ଆଗରୁ ରହିଥିଲି ଝୁମ୍ପୁଡି ବସ୍ତି ଭଳିଆ ଯାଇ ପାଲ ଟାଙ୍ଗିକି ରହିଥିଲି। ତାପରେ ଆଉ ଲାଗିଲେ ଏଇ ବନ୍ଧୁମାନେ ଯେମିତି ଆମ ବନ୍ଧୁ ବାନ୍ଧବ ସେ ଦେଖିଲେ କିଛି କାହାଠୁ କରଜ ଯୋଗାଯୋଗ କରିକି ଲୋନ୍ ଫୋନ୍ କରଜ ଯୋଗାଯୋଗ କରିକି ତାକୁ କଣ୍ଟେ କଣ୍ଟେ କେତେବେଳେ କେମିତି ମୁଁ ସମୟ ଦେଖିକି କରୁଥିଲି ଆଜ୍ଞା। ଆଉ ମୋ ମେସେଜ ଦିଅ ଭଲ ନଥିଲା, ତାକୁ ମେଡିକାଲ ନେଇକି ମୋ ଛୁଆ ବି ଏବେ ଅଲଗା ଜାଗାରେ ତାକୁ ଛାଡ଼ିକି ଆସିଛି, କାହିଁକିନା ଶୁଣିବାକୁ ପାଇଲି ଯେ ଏମିତି ସଡନ୍ ଘର ଭାଙ୍ଗୁଛନ୍ତି। ଅଧିକୃତ 60 ଜଣ ଲୋକଙ୍କୁ ଜମି ମିଳିଥିବା ବେଳେ ବାକି ସବୁ କିଏ? କଣ ପ୍ରକୃତରେ ଏମାନେ ବସ୍ତି ବାସିନ୍ଦା କି? କାହା ଇସାରାରେ ଛତୁ ଫୁଟିଲା ପରି ଘର ଏଠି ତିଆରି ହୋଇଛି? ଏ ସବୁ ଦିଗକୁ ନେଇ ତଦନ୍ତ କରିବ ତ ସିଏମ୍ସି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।